ପଖାଳ ରେ ପଖାଳ ଶୀତୁଆ ପାଗକୁ ଦହି ପଖାଳ ତା ସାଙ୍ଗରେ ମସଲା ଦିଆ ମଞ୍ଜା କଞ୍ଚା ଟମାଟୋ ଧନିଆ ପତ୍ର ଆଳୁ ଭର୍ତ୍ତା ପଖାଳ ଉପରେ ପିଆଜ କଞ୍ଚା ଲଙ୍କା ସାଇତା। ବାଇଆଣି ଆଜି ପଖାଳ ଖାଇବ। ବାଇଆଣି ଆଜି ପଖାଳ ଖାଇବ ଆମର। ବାଇଆଣି ପଖାଳ ଖାଇବୁ? ଖାଇବୁ ବାଇଆଣି ପଖାଳ ଆଜି? ହାଁ ଖା ବାଇଆଣି ପଖାଳ ଖାଇବୁ? ଖାଉନୁ ହାତ ପୁରା। ଦହି ପଖାଳ ଏ ଆଳୁ ଚଟୁଣି ଏ କଞ୍ଚା ଟମାଟୋ ଧନିଆ ଆଉ ଏ ମଞ୍ଜା ମସଲା ଦେଇକି ହେଇଛି। ଖାଇବା ଟେଷ୍ଟ ବହୁତ ବଢ଼ିଆ ଟେଷ୍ଟ ହେବ। ଦହି ପଖାଳ ବଘରା ହେଇନି ବିନା ବଘରା ଦହି ପଖାଳ ବହୁତ ଟେଷ୍ଟ। ଆସ ଖାଇବା।